टीम ହେଇଛନ୍ତି କଣ କର ଆମର ବ୍ରହ୍ମପୁର ବନଖଣ୍ଡ ତରଫରୁ ପ୍ରତିବର୍ଷ ଘୋଡ଼ାହାଡ଼ ରିଜର୍ଭରେ କୁମ୍ଭୀର ଗଣନା କାର୍ଯ୍ୟ କରାଯାଉଛି। ଏ ବର୍ଷ 9 ରୁ 11 3 ଦିନ ଅଛି। ଗତକାଲି ହେଇଥିଲା, ଆଜି ବି ଚାଲିଛି। ଆମର ଗୋଟେ 20ଟା ଟିମ୍ କରାହେଇଛି। ଘୋଡ଼ାହାଡ଼ ରିଜର୍ଭରେ 10ଟା ସେଗମେଣ୍ଟ କରାହେଇଛି, 10ଟା ବୋଟ୍ ପଠାହେଇଛି। ପ୍ରତି ବୋଟ୍ରେ 2 ଜଣ ଲେଖାଏଁ 20 ଜଣ ଗଣତି କାର୍ଯ୍ୟରେ ଲାଗିଛନ୍ତି। ତା ସହିତ ପାଖପାଖ ଗାଁ 10ଟାରେ ସିଏ ମଧ୍ୟ 13 ଜଣଙ୍କୁ ନିୟୋଜିତ କରାଯାଇଛି। କେତେ ଦିନ ଧରି ଚାଲିବ ଏ ଗଣନା? ଆମର ଗଣନା କାର୍ଯ୍ୟ ଏ ବର୍ଷ 3 ଦିନ ଅଛି, 9, 10, 11। ଆଜି ଟିକେ ଅଧିକ ଆସିବ ବୋଲି ଆମ ଆଶାରେ ସେ ପ୍ରକାର ବହୁତ ବଡ଼ ଆରେଞ୍ଜମେଣ୍ଟ କରିକି ସବୁ ଟିମ୍ ଗଠନ କରି ସବୁ ଷ୍ଟାଫଙ୍କୁ ତାହିଁରେ ନିୟୋଜିତ କରାଯାଇଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କେତେ କଣ ଅଧିକ ବୋଲି ଆଶା କରୁଛି? ଗତ ବର୍ଷ ଥିଲା ରିଜର୍ଭରେ ଆମର ବାହାରିଥିଲା 44ଟା, ଆଉ ପାଖପାଖ ପୋଖରୀରେ 10ଟା ପୋଖରୀ 21ଟା ଭାଇ, ଟୋଟାଲ 65ଟା ମଗର। ଏ କୁମ୍ଭୀରଟା ନାଁ ହେଉଛି ମଗର। ଇଏ କୌଣସି ଲୋକଙ୍କର ହାର୍ମ ମାନେ କିଛି କରିବନି। କେତେ ପ୍ରଜାତିର କୁମ୍ଭୀର ଅଛି? ଏଇଟା ଗୋଟେ ପ୍ରଜାତି। ଆଉ ଏ ବର୍ଷ ଆମର ଚାଲିଛି, ଗତ ବର୍ଷ ଅଧିକ ହେବ ବୋଲି ଆମେ ଆଶା କରୁଛୁ। ଆଉ କୁମ୍ଭୀରକୁ ନେଇ କଣ ଆଗକୁ କଣ ପଦକ୍ଷେପ ଅଛି? ପଦକ୍ଷେପ ବେଲେ ଆମର ଏଠି 2008ର ଗୋଟେ UNDP ପ୍ରୋଜେକ୍ଟ ହେଇଥିଲା। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲସ୍ କେନ୍ଦ୍ର ସରକାର ତରଫରୁ ଗୋଟେ UNDP ପ୍ରୋଜେକ୍ଟ କରାଗଲା। ଆମର ଏଠି ଯେଉଁ କୁମ୍ଭୀର ଅଛି ଘୋଡ଼ାହାଡ଼ ରିଜର୍ଭରେ ଆପଣ ଦେଖୁଛନ୍ତି, ଏଇଟା ଘୋଡ଼ାହାଡ଼ ନଦୀରୁ ପ୍ରାକୃତିକ ଉପାୟରେ ସିଏ ନିଜେ ଆସିକିରି ଏଠି ନିଜେ ସୁରକ୍ଷିତ ମନେ କଲା। ସୁରକ୍ଷିତ ମନେ କରିକି ରହିଛି। ମାନେ ଇଏ ହେଉଛି ଇଏ ୱାଇଲ୍ଡ ନୁହଁ, ମାନେ ଅନ୍ୟ ଜନ୍ତୁ ଯେଉଁଟାକ କୁଟୁରା, ହରିଣ ତାକୁ ଖାଇବେ। ଏ ମାନେ ହରିଣକୁ ଆମର କୁମ୍ଭୀରକୁ ଖାଆନ୍ତି। ମାନେ ଏ କୁମ୍ଭୀର ଆସିକି ଯେଉଁ ଆମର ଜଳାଶୟ ରହିଲା, ସେ ନିଜକୁ ନିଜେ ସୁରକ୍ଷିତ ମନେ କରି 2008ରେ UNDP ଗୋଟେ ପ୍ରୋଜେକ୍ଟ ହେଲା। ପ୍ରୋଜେକ୍ଟରେ ଆମର ପାଖାପାଖି 10ଟା ଗାଁକୁ ନେଇ ଗୋଟେ କ୍ଲଷ୍ଟର କମିଟି ହେଇଛି। କ୍ଲଷ୍ଟର କମିଟି ତରଫରୁ ସେମାନେ ଲୋକଙ୍କର ସହଯୋଗରେ ତାକୁ ପ୍ରୋଟେକ୍ସନ୍ ଡିପାର୍ଟମେଣ୍ଟ ସାହାଯ୍ୟ ମିଶି ତାକୁ ଆମେ ପ୍ରୋଟେକ୍ସନ୍ କାମ କରାହେଉଛି। ସାର୍, ଯେଉଁ ଗାଁ ମାନଙ୍କରେ ଯେଉଁ ପାଖାପାଖି 20ରୁ 25ଟି କୁମ୍ଭୀର ଅଛନ୍ତି ଯେଉଁ ପୋଖରୀ ମାନଙ୍କରେ, ଏ ନେଇ କ'ଣ ସୁରକ୍ଷା ବ୍ୟବସ୍ଥା କରାଯିବ? କାହିଁକିନା ଯେଉଁ ପୋଖରୀ ମାନଙ୍କରୁ ଯେଉଁ ମାଛ ଧରୁଛନ୍ତି, ମାଛ ଧରାଳି ମାନେ ସେ କୁମ୍ଭୀର ଗୁଡ଼ାକୁ ନେଇକି ମଧ୍ୟ ଗାଁକୁ ନେଉଛନ୍ତି ମାରିକି। ଆମର ଯେତିକି ଆମର ଘୋଡ଼ାହାଡ଼ ରିଜର୍ଭ ସହିତ ଯେତେ ସବୁ କ୍ଲଷ୍ଟର କମିଟି ହେଇଛି, କମିଟି ପ୍ରତ୍ୟେକ ଗାଁରେ ଗୋଟେ କମିଟି କରାହେଇଛି। ତା'ର ସୁରକ୍ଷା କମିଟି କରାହେଇଛି। ତା ସହିତ ଏଠି ଯିଏ ଲୋକାଲ ଲୋକ ହିଁ ମାଛ ଧରିପାରିବେ, ମାନେ ତାଙ୍କୁ ପାଳି କରାହେଇଛି। ମନ ଇଚ୍ଛା ଗଲେ ହେବନି। ବାହାର ଗାଁକୁ ଆଉ ଏଠି ଏଲାଉ କରାହେବନି।